ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଧୀନ ଗୋବର୍ଦ୍ଧନପୁର ପଞ୍ଚାୟତର ବାଣସରା ଗ୍ରାମରେ ରହୁଥିବା ବିରିଡ଼ି ଅଞ୍ଚଳର ମାଧବାନନ୍ଦ ମହାପାତ୍ର, ବୟସ 40 ବର୍ଷ, ଘର ଆଡ଼ାଙ୍ଗ, ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା। ସେ ରାଜମିସ୍ତ୍ରୀ କାମ କରି ନିଜ ସ୍ତ୍ରୀ ଓ 3 ଝିଅଙ୍କ ସହ ଏକ ଭଡ଼ା ଘରେ ରହି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆଜି କାମରୁ ଫେରି ଅତ୍ୟନ୍ତ ଗରମ ହେତୁ ନିଜ ଝିଅ ସହିତ ପାଇକାରେ ନିର୍ମାଣାଧୀନ ପୋଲ ପାଖକୁ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ଝିଅର ଗୋଡ଼ ଖସିଯିବାରୁ ଝିଅ ବୁଡ଼ି ଯାଇଥିଲା। ଝିଅକୁ ଉଦ୍ଧାର କରିବାକୁ ଯାଇ ବାପ ପାଣିରେ ବୁଡ଼ିଗଲେ। ହେଲେ ଝିଅକୁ ଉଦ୍ଧାର କରି ଶେଷରେ ବାପା ମୃତ୍ୟୁବରଣ କରିଥିଲେ। ଘଟଣାରୁ ପ୍ରକାଶ ପାଇଛି ଯେ ପାଇକାରେ ନିର୍ମାଣ କରାଯାଉଥିବା ପୋଲ ଆପ୍ରୋଚ୍ ରୋଡ୍ ପାଖକୁ ଲାଗି ଠିକାଦାର 5 ମିଟର ଗଭୀର କରିଥିବାରୁ ସେହି ଗଭୀରରେ ଗୋଡ଼ ଖସିଯିବାରୁ ଏକ ଅମୂଲ୍ୟ ଜୀବନ ଅକାଳରେ ଚାଲିଗଲା। ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ବିଭାଗୀୟ ଅଧିକାରୀ ନା ଠିକାଦାର? ଆପ୍ରୋଚ୍ ରୋଡ୍ କଡ଼କୁ ଲାଗି ଏତେ ଗଭୀର ହେବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଲା ନାହିଁ କି? ନା ସବୁ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ? ଏବେ ଏହି ଗରିବ ପରିବାରକୁ ସାହା ହେବ କିଏ? ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।